ଗୋଟିଏ ଦ୍ୱୀପରେ ଜଣେ କୃଷକ ରହୁଥିଲେ। କୃଷକର ସମସ୍ୟା ହେଲା, ତାଙ୍କ ପାଖରେ ବହୁତ ଚାଷ ଜମି ଥିଲା, କିନ୍ତୁ କାର୍ଯ୍ୟ କରିବାକୁ କେହି ନଥିଲେ। ଯେ କାର୍ଯ୍ୟ କରିବାକୁ ଆସୁଥିଲା, କିଛି ଦିନ ରହି ଚାଲି ଯାଉଥିଲା, କାରଣ ସେ ଦ୍ୱୀପରେ ମଝି ମଝିରେ ଜୋର ପବନ ଆଉ ଝଡ଼ ହେଉଥିଲା, ଏଣୁ କେହି ମଧ୍ୟ ରହିବାକୁ ପ୍ରସ୍ତୁତ ନଥିଲେ। ଦିନେ କୃଷକ ସହରକୁ ଯାଇ ଖବରକାଗଜରେ ବିଜ୍ଞାପନ ଦେଲେ ଯେ କାର୍ଯ୍ୟକାରୀର ଆବଶ୍ୟକ। ବିଜ୍ଞାପନ ପଢ଼ି ଅନେକ ଲୋକ ଆସୁଥିଲେ ସତ, କିନ୍ତୁ କେହି ରହିବାକୁ ରାଜି ହେଉନଥିଲେ। ଶେଷରେ ଜଣେ ଯୁବା ପୁଅ ଆସିଲା, ଲମ୍ବା ଚଉଡ଼ା ପିଲା, ଦେଖିବାକୁ ସୁନ୍ଦର। କୃଷକ ପଚାରିଲେ, ତୁମେ କ'ଣ କାମ କରିପାରିବ? ସେ କହିଲା, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ସର୍ତ୍ତଟି କ'ଣ? ମୁଁ ସବୁ କାମ କରିବି, କିନ୍ତୁ ପବନ ହେବା ସମୟରେ ମୁଁ ଶୋଇବି, ମୋତେ ଉଠେଇବ ନାହିଁ। କୃଷକ ତା ସର୍ତ୍ତରେ ଏକମତ ହେଲେ। ପୁଅଟି ମନ ଧ୍ୟାନ ଦେଇ କାମ କରୁଥାଏ, ଯାହା କାମ ଦେଲେ ମଧ୍ୟ ଠିକ୍ ସମୟରେ ସାରି ଦେଉଥାଏ। ଦିନେ ରାତିରେ ପବନ ହେଲା। କୃଷକ ଜାଣିପାରିଲେ ଯେ ଝଡ଼ ବାତାସ ହେବା ସୁନିଶ୍ଚିତ, ଏଣୁ ଦୌଡ଼ିଗଲେ ସେହି ପୁଅ ପାଖକୁ। କହିଲେ, ପବନ ହେଉଛି, ଝଡ଼ ବାତାସ ହେବା ସମ୍ଭାବନା ଅଛି, ଆସ କ୍ଷେତକୁ ଯିବା। ସେ ଭିତରୁ କହିଲା, ମୋ ସର୍ତ୍ତ ହେଲା ମୁଁ ପବନ ହେଲେ ଶୋଇବି। କୃଷକ ରାଗିଗଲେ, ଏକି କଥା, ଝଡ଼ ବାତାସରେ ସବୁ ନଷ୍ଟ ହୋଇଯିବ, ଘରେ ଆରାମରେ ଶୋଇଛି। କୃଷକ ତାକୁ କିଛି ନ କହି କ୍ଷେତ ଆଡ଼କୁ ଦୌଡ଼ିଲେ। ଦେଖିଲେ କ୍ଷେତରେ ସୁନ୍ଦର ବାଡ଼ ଦିଆ ହୋଇଛି, ଗାଈ ବଳଦ ଭଲରେ ବନ୍ଧା ହୋଇଛି। ଜାଣିପାରିଲେ ଯେ ଝଡ଼ ବାତାସ ହେଲେ ମଧ୍ୟ କୌଣସି କ୍ଷତି ହେବ ନାହିଁ। ଏହା ଦେଖି ସେ ଘରକୁ ଫେରି ଆସିଲେ। ଏହି ଛୋଟ କାହାଣୀ ଆମକୁ ଏ କଥା କହେ, ଆମ ଜୀବନରେ ଝଡ଼ ବାତାସ ଆସିବା ସୁନିଶ୍ଚିତ, କିନ୍ତୁ ଆମେ ପ୍ରସ୍ତୁତ ଅଛୁ କି? ଯଦି ପୂର୍ବରୁ ପ୍ରସ୍ତୁତ ଅଛୁ, ଝଡ଼ ବତାସରେ ଇତସ୍ତତ ହେବା ନାହିଁ, ବରଂ ଶୋଇପାରିବା। ଯେ ପରୀକ୍ଷା ନିମନ୍ତେ ବର୍ଷ ସାରା ପ୍ରସ୍ତୁତ ହୁଏ, ପରୀକ୍ଷାର ପୂର୍ବ ଦିନ ବ୍ୟତିବ୍ୟସ୍ତ ହେବା ଆବଶ୍ୟକ ନାହିଁ, ସେ ଶାନ୍ତିରେ ଶୋଇପାରିବ। ଏଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବେଲରେ ଏ କଥା କହନ୍ତି, ହେ ଅଳସୁଆ, ତୁମ୍ଭେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ତାହାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ହେଁ, ସେ ଗ୍ରୀଷ୍ମକାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରଇ, ପୁଣି ଫସଲ ସମୟରେ ଆହାର ସଞ୍ଚୟ କରଇ।